ଆଜ୍ଞା ଆମ ଓଡ଼ିଆମାନଙ୍କୁ ଯଦି କିଏ ଖୋର୍ଦ୍ଧା ବିଷୟରେ ପଚାରିଲେ ତାହେଲେ ସର୍ବପ୍ରଥମେ ଆମ ମନକୁ ଆସେ 1817 ମସିହାରେ ହୋଇଥିବା ପ୍ରଥମ ପାଇକ ବିଦ୍ରୋହ ବିଷୟରେ। ଖୋର୍ଦ୍ଧା ତା'ର ରାଜନୈତିକ ପଟପୁସ୍ତକକୁ ନେଇ ଯେମିତି ଚର୍ଚ୍ଚିତ ତା'ର ଐତିହ୍ୟ ଓ କିମ୍ବଦନ୍ତୀକୁ ମଧ୍ୟ ନେଇ ସେମିତି ଚର୍ଚ୍ଚିତ। ଏହି ଚର୍ଚ୍ଚିତ କିମ୍ବଦନ୍ତୀ ମଧ୍ୟରୁ ମା ବଉଣେଇ ଓ କଉଣେଇ ପୀଠ ହେଉଛି ଅନ୍ୟତମ। ସମସ୍ତଙ୍କୁ ମୋର ନମସ୍କାର ଆଉ ଜୟ ଜଗନ୍ନାଥ। ମୁଁ ଜିତନ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ବ୍ଲଗ୍ରେ। ଆଉ ଏହି କିମ୍ବଦନ୍ତୀକୁ ଏକ୍ସପ୍ଲୋର କରିବା ପାଇଁ ସକାଳୁ ସକାଳୁ ମୁଁ ବାହାରିଗଲି ଖୋର୍ଦ୍ଧା, ଯେଉଁଟାକି ଭୁବନେଶ୍ୱରରୁ 28 କିଲୋମିଟର। ସକାଳୁ ସକାଳୁ ଏଠାକାର ପରିବେଶ ଥିଲା ଆତ୍ମୀୟ ଓ ଭକ୍ତିଭାବପୂର୍ଣ୍ଣ, ଯେଉଁଟାକି ଆପଣ ନିଜ ଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଧୀରେ ଧୀରେ ମୁଁ ମାଆଙ୍କୁ ଡାକି ଚଢ଼ିବାକୁ ଲାଗିଲି ପାହାଞ୍ଚ। ପାହାଞ୍ଚର ଦୁଇ ପାର୍ଶ୍ୱରେ ବହି ଯାଉଥିଲା ଦୁଇଟି ଝରଣା, ଯାହାକୁ ଆମେ ସ୍ୱର୍ଣ୍ଣଗଙ୍ଗା ମଧ୍ୟ କୁହାଯାଏ। ପୌରାଣିକ ତଥ୍ୟ ଅନୁସାରେ ଏହାର ଅନେକ ଔଷଧୀୟ ଗୁଣ ରହିଛି। ମାଆଙ୍କ ପାଖରେ ଭୋଗ ହିସାବରେ ଏଠାରେ ପିଠା ଓ କ୍ଷୀରି ଭୋଗ ଲାଗେ। ମାଆଙ୍କ ପାଖରେ ପ୍ରସାଦ ଲଗାଇ ସାରିଲା ପରେ ମୁଁ ପ୍ରସାଦ ଖାଇ ଆଉ ନିଜ ପାଇଁ ପ୍ରସାଦ ଆଣି ଧୀରେ ଧୀରେ ଫେରିବାକୁ ଲାଗିଲି ମୋ ଘରକୁ। ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।